ସାଙ୍ଗମାନେ, ବହୁତ ଥର ଆପଣ ଆପଣଙ୍କ ସହିତ ଖରାପ ସମ୍ପର୍କ ରଖୁଥିବା ଲୋକମାନଙ୍କୁ ହରାଇ ଦେଇ ବହୁତ କିଛି ଜିତି ଯାଆନ୍ତି। ଯେତେବେଳେ ଆପଣ କାହାକୁ ଅଧିକ ଭାଲ୍ୟୁ ଦିଅନ୍ତି, ସେତେବେଳେ ତା ନଜରରେ ଆପଣଙ୍କ ଭାଲ୍ୟୁ ବହୁତ କମ୍ ହୋଇଯାଇଥାଏ। କେଡ଼େ ଅଜବେ ଦୁନିଆ, ଯିଏ କଥା ହେବାକୁ ଚାହୁଁଥିବ ତା ସହିତ କେହି ବି କଥା ହେବେନି, କିନ୍ତୁ ଯାହାର ଇଚ୍ଛା ନଥିବ ତା ସହିତ ଜବରଦସ୍ତି କଥା ହେବ। ଯଦି କାହାର ଚେହେରା ଅଚିହ୍ନା ଲାଗେ କିଛି କଥା ନାହିଁ, କିନ୍ତୁ ଯଦି ନିଜ ଲୋକମାନଙ୍କ ପାଇଁ ତୁମେ ଅଚିହ୍ନା ହୋଇଯିବ ତେବେ ବହୁତ ଖରାପ ହେବ। କ'ଣ ଆପଣ ଜାଣିଛନ୍ତି ମୁଁ କାହିଁକି ଅଧିକ ଖୁସି ରୁହେ? କାରଣ ମୁଁ ମୋ ଛଡ଼ା ଆଉ କାହା ଉପରେ କିଛି ବି ଆଶା ରଖିନଥାଏ। ଗୋଟିଏ କବାଟ ଉପରେ ଲେଖାଥିଲା, ଆଜି ମୁଁ ବହୁତ ଦୁଃଖରେ ଅଛି। ପାଠପଢ଼ା ଶିକ୍ଷିତ ଲୋକ ସମସ୍ତେ ଚାଲିଗଲେ, ଭିତରକୁ ସିଏ ହିଁ ଗଲା ଯାହାର ଆବଶ୍ୟକତା ଥିଲା। ଯେଉଁମାନେ ଆମର କଥାକୁ ଖାତିର କରନ୍ତି ନାହିଁ ସେମାନଙ୍କ ପଛରେ ପାଗଳ ପରି ପଡ଼ିବାକୁ ପ୍ରେମ କୁହାଯାଏନି, ବୋକାମିର ଶିକାର ହେଲା ବୋଲି କୁହାଯାଏ। ଏତେଟା ସହଜ ନୁହଁ ସମସ୍ତଙ୍କୁ ଖୁସି ରଖିବା, କାରଣ କୋକେଇ ଜଳିଲା ପରେ ଅନ୍ଧକାର ବି ଧୀରେ ଧୀରେ ଦୂର ହୋଇଯାଇଥାଏ। ଆଖିକୁ ଦେଖାଯାଏନି କିନ୍ତୁ ବହୁତ କଷ୍ଟ ଦିଏ। ଭଲ ପାଇବାର ଦୁଃଖ କିଛି ଏମିତି ହିଁ ହୋଇଥାଏ। ବର୍ତ୍ତମାନ କେହି ବି ମୋତେ ଛାଡ଼ି ଚାଲିଗଲେ ମୋତେ ଆଦୌ କଷ୍ଟ ହୁଏନି, କାରଣ ମୁଁ ତାହାଠାରୁ ଧୋକା ଖାଇଛି ଯାହାକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି। ବେଳେବେଳେ ବହୁତ ନିଜର ଲାଗନ୍ତି ସବୁ ଲୋକ, କିନ୍ତୁ ଅସୁବିଧା ସମୟରେ ପଥର ହୃଦୟରୁ ହୋଇଯାଆନ୍ତି ସବୁ ଲୋକ। ଏ ଦୁନିଆରେ ସମସ୍ତେ ନିଜର ବୋଲି କେବଳ କଥାରେ ହିଁ କୁହନ୍ତି। ନିଜର କଷ୍ଟ ନିଜକୁ ହିଁ ହୋଇଥାଏ, ତାକୁ ସହିବାକୁ ନିଜକୁ ହିଁ ପଡ଼ିଥାଏ। ଏ ଦୁନିଆରେ କେହି ବି ଚାହିଁଲେ ବି ମୋତେ କେବେ ବି ହରାଇ ପାରିବ ନାହିଁ, କାହିଁକିନା ଭାଙ୍ଗି ଯାଇଥିବା ହୃଦୟ ମୋତେ ଶିଖାଇ ଦେଇଛି ବଞ୍ଚିବାର ତରିକା। ଯେତେବେଳେ ଲୋକମାନଙ୍କର ଇଚ୍ଛା ପୂରଣ ହୋଇଯାଇଥାଏ ସେମାନେ ସେମିତି ହୋଇଯାଆନ୍ତି ଯେମିତି ସେମାନେ ପ୍ରଥମେ ଥିଲେ। କେବେ ବି କାହାକୁ ମୁହଁରେ କହିଦେଲେ କିଛି ବି ଲାଭ ହେବ ନାହିଁ, ସେଥିପାଇଁ ହୃଦୟର ସାଥ ନିହାତି ହେବାର ଆବଶ୍ୟକତା ପଡ଼ିଥାଏ। ଯଦି ପାରୁଛ ମୋ ପାଖକୁ ଆସି ମୋ ହୃଦୟର ଦୁଃଖକୁ ଦେଖିଦେଇଯାଅ, କାରଣ ଦୂରରୁ ସବୁ ଜିନିଷ ଛୋଟ ହିଁ ଲାଗିଥାଏ। ଆଖିର ଲୁହ ଆଖିରୁ ବାହାରି ତଳେ ପଡ଼ିବା ପାଇଁ ଯେତିକି ସମୟ ଲାଗିଥାଏ, ଗୋଟିଏ ଛୋଟ ଭୁଲ ବୁଝାମଣା ପାଇଁ ସମ୍ପର୍କ ଭାଙ୍ଗିବା ପାଇଁ ସେତିକି ସମୟ ଲାଗିଥାଏ। ଏ ଜୀବନରେ ତୁମେ ଯାହାକୁ ଯେତେ ଅଧିକ ଭଲ ପାଉଥିବ ସିଏ ତୁମକୁ ସେତେ ଅଧିକ କନ୍ଦାଇ ଚାଲିଯିବ। ଯଦି କେହି ବାରମ୍ବାର ତୁମକୁ କଷ୍ଟ ଦେଉଛି, ତୁମକୁ ପ୍ରତାରଣା କରୁଛି, ତେବେ ସେଠୁ ଛାଡ଼ି ଦେଇ ଚାଲିଆସ। ଯଦି ଏପରି ନ କରିବ ଭଲ ପାଇବା ସହିତ ଇଜ୍ଜତକୁ ଯିବ ଏବଂ ତା ସହିତ ଜୀବନ ମଧ୍ୟ ଚାଲିଯିବ।